ବାରା ଗୋଡ଼ରେ ଚିଠି ବାନ୍ଧି ସମ୍ବାଦ ପଠାଇବା କଥା ଆପଣ ଜାଣିଥିବେ, ହେଲେ ଏଠି କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ବାରାଙ୍କ ଗୋଡ଼ରେ ଜଳୁଛି ମିଞ୍ଜି ମିଞ୍ଜି ଲାଇଟ, ନାଲି ନେଳି ସବୁଜ ଭଳିକି ଭଳି ରଙ୍ଗରେ ରଙ୍ଗୀନ ଧଳାପାରା। ଗୋଡ଼ରେ ସେମାନଙ୍କର ଖଞ୍ଜା ଯାଇଛି ଲାଇଟ ତାର, ଆଉ ଖୋଲା ଆକାଶରେ ମେଳି ବାନ୍ଧି ଉଡ଼ି ଯାଉଛନ୍ତି ପାରା, ଯେଉଁ ଦୃଶ୍ୟ ଖୁବ୍ ଆକର୍ଷଣୀୟ। ଗୋଡ଼ରେ ରଙ୍ଗୀନ ଲାଇଟ ବାନ୍ଧି ଆକାଶରେ ସେମାନଙ୍କୁ ଉଡ଼ା ଯାଇଛି। ସୂର୍ଯ୍ୟ ଅସ୍ତ ହେଉଥିବା ବେଳେ ସନ୍ଧ୍ୟା ରାତିରେ ଲାଇଟ ଜଳୁଥିବା ପକ୍ଷୀମାନଙ୍କର ଉଡ଼ିବାର ଏ ସୁନ୍ଦର ଚିତ୍ର ଭାରତରେ ଦେଖିବାକୁ ମିଳିଛି। ସେହିପରି ଆମେରିକାରେ ମଧ୍ୟ ସମାନ ଦୃଶ୍ୟ ଦେଖାଯାଇଛି, ସେଠାରେ ମଧ୍ୟ ଏହି ପକ୍ଷୀମାନଙ୍କର ଗୋଡ଼ରେ ରଙ୍ଗୀନ ଲାଇଟ ବାନ୍ଧି ଉଡ଼ା ଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।